हेलो हाय गुड मॉर्निंग फ्रेंड्स पिंकू सुप्रिया लाइफस्टाइल चैनल को मो स्वागत जनाऊँ सांग मैंने एवं तो मो फ्रेश हो सारे उठिकी एवं मो ब्रेकफास्ट करी सुप्रिया मो कौन ब्रेकफास्ट कर हाय कर दिया कौन आज मो ब्रेकफास्ट कर आप पानी दे दो आ कौन को सांग वाला मत हद दी दिन है भूल ना कुआड़ भी बाहर खास को मैं ହେଇଗଲା ତଳେ କହିଲା ହେଇସାରିଲା ସକାଳର ବ୍ରେକଫାଷ୍ଟ ଛତୁଆ ଭଲ ଲାଗେ ଆଜି ତମର କରିଦେବ ବୋଲେ ଦେବ ଏକାଉଣ୍ଟଟା କ'ଣ ଖୋଲିଦେବ फैक्ट्री आड़े भी सारे 7-8 दिन है जाइए आज टे भाव बुलिकी आसि फैक्ट्री बगीचा बुलाबुली करके आसि देखिए कौन से पिला कम कर कौन ना 8 दिन हो जाए फैक्ट्री आड़े बुली सकाल सांग मैंने छतुआ मांडिया फ्रेश हो सारे छतुआ मांडिया तापर मो लंच करे गोटे 30 कि 2टार भात जहाँ आइटम होता रात तो रोटी से मोर गोटे बेला भात मुझे थर भात खाए गोटे बेला भात सकाल फ्रेश हो सारे छतुआ कि मांडिया जहाँ थी घरे रात तो रोटी आ सांग मैंने खरा बेलर खाଇବା सुप्रिया भी बाड़ी दे सारे मो भी आ घर बाहर को जाए देहड़ा भी खराब अच्छी ठंडा ठंडा हूँ देहड़ा आ घर भी कड़े बाहर को जाए तथापि 3टा 4टा बेले मार्केट आड़े जी बोली भावुची निहाती टे बुलाबुली बाहर करा पड़ो आ सुप्रिया तो ये आमर बसी खाଇବା भी मो भाई बाड़ी दे 2 दिन है देह पा खराब अच्छी ठंडा अतिरिक्त ठंडा हो जाए माने आपण मैंने भी भॉइस भी जानीपे मो भॉइसटा केमती टाइप्र शुआ जाऊ तथापि भिडियो भी मुझे करुँचे लोक मान गोटे अपेक्षार थे जड़े हो कि 2 जण हो निहाती देखुवे तो ना आज पिंकू सुप्रिया लाइफस्टाइल चैनल कहीं भिडियो पकई ना तथापि जी भिडियो मो पके संभव से मो भिडियो मु पकाऊँ आ तथापि आपण मानू 3टा 4टा बेले देखे बाहर टे जापे सेमती भी ग्यारंटी ना जी जहाँ मो घरे भिडियो कली आपण सहित मो फैमिली मान सहित टे सेयार करी हाय कर दियो माँ हाय कर दियो माँ मो देह पा भी अतिरिक्त ठंडा हो जाए तथा लोक मान भिडियो भी दौची माने करुँच देह पा ठीक ना तुम मुंडा एमती पुतई ठीक से नहीं तुमको नहीं तो हूँ टे देखीदे मेडिकल निद सांग मैंने ये तो आम सांग मैंने फैमिली 3-4 जण मेम्बर हाँ देखिए मेम्बर आ देखेदेवी सुप्रिया कौन मत खाइबा को आज दे खरा बेल टाइम रे सुप्रिया खाइबा मत दे भात चिंगुड़ी तरकारी सेटा आलू छुई भजा डाली से आइटम मो कर दे पियाज लंका भी मुझे खाइबे लंका खाइबे आज ये मोर खाइबा ये मत खाइबा बाढ़ी सुप्रिया ये एन परा लंका खाऊ नथुल 2 कि 3 लंका भात मागा 2-4टा भात खाईदे मन है खाईदे
ଗୁଡ଼େ ହେଇଯିବ ଟୁଟି ହଁ ନା ଆମର ମୁଁ ଆଜି ଆସିଛି ଦିଦି ଘରକୁ ବୋଲି ରହନ ତଳେ ଅଛି ରିତେଶ ଉପରେ କେଉଁ କ୍ଲାସ୍ ପଢ଼ୁଛ କହିଦ ନର୍ସରୀ ଦିଦି ଘରକୁ ବୋଲି ଆଜି ଆସିଛି ସେଦିନ ଆସିପାରୁନଥିଲି ଆଜି ଆସିଛି ନର୍ସରୀ ସ୍କୁଲ ନାହିଁ ଅଛି ଥିଲା ହାଏ କରିଦିଅ ହାଏ ଏ ଦିଦି କିଛି କହୁନାହାନ୍ତି ହାଏ ଖାଲି ରାନୀ ତ ଏବେ ଟ୍ୟୁସନ୍ ହେଉଛି ଆଉ ସେ ଏବେ ଟ୍ୟୁସନ୍ ସାର୍ ବସିଛନ୍ତି ଆଉ ମୁଁ ଏବେ ବାହାରିଲି ଘରକୁ ଘରେ ରାତି ବହୁତ ହେଇଗଲାନି 6:30+ ହେଇଗଲାନି ପଳେଇବା ଏବେ ଘରକୁ ଆଉ ରୋହନ ତ ଆମର ଏଠି ଖେଳୁଛନ୍ତି ଖାଲି ଆଉ ହାଏ ହାଏ ସମସ୍ତେ କରୁଛନ୍ତି ସାଙ୍ଗମାନେ ଏବେ ତ ଦିଦି ଘରକୁ ଆସିଲି ସେଦିନ ଦିଦିକୁ ମୁଁ ନେଇ ଛାଡ଼ିବା କଥା ଯାଇନଥିଲି ବାବା ଯାଇଥିଲେ ମୋର ତ ଭିଡ଼ିଓ ମୁଁ ଦେଇକି ଆସିଲି ରୋହନ ଆଉ ରିତେଶ ବି ଭିଡ଼ିଓ ସେଠି କରିଦେଇଛି ବୁଲାବୁଲି କରିନା ଟିକେ ଆସିଲି ତାଙ୍କ ସହିତ ଟିକେ ମଜାମସ୍ତି କରିଦେଲି ବେଶୀ ସମୟ ରହିଲାନି 5-10 ମିନିଟ୍ ରହିଲି ପଳେଇ ଆସିଲି ଘରେ ତ ଜଷ୍ଟ ପହଞ୍ଚିଗଲି ଦେଖିବା ଘରେ କ'ଣ ସମସ୍ତେ ଭଲ ହୁଅନ୍ତି ମା ଏଠି ସଫା ଉପରେ ବସିଛନ୍ତି କଣଟା ପେଟି ଆଜି ଖୋଲିଛ କ'ଣ ଆସିଯାଇଛି କ'ଣ 6 ମାସ ଗଲେ ମିଠା ମତେ ପଠେଇନ୍ତି ଲେଖି ଦିଆହେଇଛି ବି ମାମୁଁ ନୁହା ମାମୁଁ ଲେଖି ଦିଆହେଇଛି ମାମୁଁ ନୁହା ତା କ'ଣ ଦେଇଛନ୍ତି ଏହା ପେଟିରେ ଆମର କିଏ ଯାଇଥିଲେ ମତେ ହଦ ଭଲ ଆଉ ଏ ପେଟି କାହା ହାତରେ ପଠେଇଲେ କ'ଣ ଅଛି ଦେଖିବା ତା କ'ଣ ଯେଉଁ ପିସାହାର କରିଥିଲେ ପିସାହାର ତିଆରି କରିଥିଲେ ଯେଉଁ ପଠେଇ ଦେଇଛନ୍ତି ଓହୋ କ'ଣ ଦେଇଛନ୍ତି ମିଠା ଲଡ଼ୁ ନିମିକି ଗଜା ଜିଲାପି ଫେଣି ହଁ ଫେଣି ଲିତୁ କେତେ ଦିନ ରହିଲା ଇଏ ଆମର ରହିଲେ 15-20 ଦିନ ଖଣ୍ଡେ କାହିଁ ତ ଘର ଆଡ଼େ ବୁଲି ଆଇନି ଆମେ କେବେ ଯିବା ତାଙ୍କ ଘରକୁ ଯିବା ଯାଉ କେବେ 6-7 ଦିନ ପରେ କି 10 ଦିନ ପରେ ଯିବା ମାମୁଁ ଯିବା ପଳେଇବେ ସାର୍ ଏବେ ସେ ସମ୍ବଲପୁର ବାହାରକୁ ପଳେଇବେ ସେ ସମ୍ବଲପୁରରେ ଚାକିରି କରିଛନ୍ତି ତ ତାଙ୍କ ହଜବେଣ୍ଡ ନୁ ଏଠି ରହିକିନା ମାସେ ଭଳିଆ ରହିବେ ତାପରେ ଯିବେ ନା କମ୍ ରହିବେ ଏଗୁଡ଼ାକ ସବୁ ଜିନିଷ ଦେଇଛନ୍ତି ଆଉ ମିଠା ଇଏ ଲଡ଼ୁ ଇଏ ନିମିକି ଜିଲାପି ଗଜା ଫେଣି ଜିଲାପି ନିମିକି ଭଲ ଭଲ ସାଇଜ୍ ତ ବୋଧେ ତିଆରି କି କିଣାରା ତିଆରି ଘରେ ତିଆରି ଆଉ କମ୍ ହେଇଯିବେ ସେ ତିଆରି କରିଦେବେ ଆଉ এই যে এই মিঠাটা কিনা মিঠা কেন মিঠাটা জনাপড়ୁଛି କିଣା ଖାଉ ନା ମୁଁ ବେଶୀ ନା ଆଉ ମିଠା ଖାଇବିନି ତମେ ଖାଅ କେମିତି ଲାଗୁଛି ଟେଷ୍ଟ କର ପାଟିରେ ଗୋଟେ ମାପକ ମିଠା ମୁଁ ଭଲ ପାଏନି ଦିଦି ହଡ଼ିକି ତ ଯାଇଥିଲି ଖାଲି ରୋହନକୁ ରିତେଶ ଟିକେ ଭିଡ଼ିଓ ଆଗରେ ଆସିଲେ ମାନେ ମୁଁ ଗଲା ରୋହନ ମୁଁ ଗଲା କ'ଣ ଏମିତି କରୁଛି ଜାଣିଦେଇଛ ତାପରେ ମୋବାଇଲଟା କାଢ଼ିଦେଲି ତାର ତାକୁ ଟିକେ ଦେଖେଇଲି ରିତେଶକୁ ରାନୀ ଏକା ତ ଟ୍ୟୁସନ୍ ହେଉଥିଲେ ଆଉ କ'ଣ ଦେଖେଇ ପାଇଲେନି ଆଉ ଦିଦିକି ଟିକେ ଦେଖେଇଛି ଆଉ ଭଲ ମିଠା ଇଏ 20 ଟଙ୍କା ମିଠା ହେଇଥିବ ଦେଖା ଦେଖେଇଲ ସାଇଜ୍ଟା ଦେଖ 10 ଟଙ୍କିଆ 10 ଟଙ୍କା ହେଇଥିବ ନା 10 ଟଙ୍କା 20 ଟଙ୍କା ନେଇଥିବ ରସ ମିଠା ଖାଇବନି ଖାଅ ସବୁଦିନ କେଉଁ ମିଠା ଖାଉଛ ଖାଇଦେଲେ ରସଟା କ'ଣ ହେଇଯିବ କିଛି ହେବନି ଆଉ ଗୋଟେ ଖା
ନା ଆମେ ବେସିନରେ ଏବେ ଧୋଇ କହିଲେ ଏଗୁଡ଼ାକ ଆମେ ରାତି ଖାଇବାନି ରାତି ଖାଇବା ତ ଦିଟା ଦେଇଦେବା ବାହାରି ରାଜନ ହାରିକି ନେଇଦେବା ଥାଉ ରୋଷେଇ କ'ଣ ଚାଲିଛି ଖାଅ ସାଙ୍ଗମାନଙ୍କ ପାଇଁ ବି ଖାଇଦିଅ ଏକେ ଏକେ ଟିକେ ହାତଟା ଏମିତି ବଢ଼େଇକିନା ଦେଇଦେବା ତ ନା ସାଙ୍ଗମାନେ ଖାଇଯାଆନ୍ତେ ନା ମୁଁ ଖାଇବିନି ନା ମୋ ପାଇଁ ରାତିରେ ଖାଇବାକୁ ଯାଉଛି ପିଠା ଅଣ୍ଡା ତରକାରୀ ଡାଲି ଲୁଣ ଲଙ୍କା ପିଆଜ କେମିତି ଟେଷ୍ଟ ଲାଗୁଛି ଦେଖିବା ଭଲ ଲାଗୁଛି ତମେ ସବୁ ଖାଇସାରିଲ ଖାଇଲ ନା ମା ବାପା ଖାଇସାରିଲେନି କେହି ଖାଇନୁ। ଜାଣିବ ପ୍ରଥମ ଲାଷ୍ଟ ଦେଲ ଖାଇବା ପାଇଁ ଖାଇଦିଅ ରାତି 10ଟା ରାନ୍ଧ ସାଙ୍ଗମାନ ଭଲ ନାହିଁ କୁଆଡ଼େ କିଛି ଯାଇ ହେଉନି ଘର ଭିତରେ ପ୍ରାୟ ମୁଁ ଭିଡ଼ିଓ କରୁଛି ଫ୍ୟାମିଲି ରହୁଛି ସହିତ ଆଉ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଚ୍ଛା ଆମ ଭୁଲ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ମେସେଜ୍ କର ମୁଁ ଜାଣିପାରିବି ମୋର ଭୁଲ କୋଉଟା ଠିକ୍ କୋଉଟା କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚିତ ନିହାତି କରିବେ ରହୁଛି ବାଏ ବାଏ